ସମସ୍ତେ ଥାଇ ବି ମରଣ ପରେ ମିଳିନି କାନ୍ଧଟିଏ। ସାମାଜିକ ବାସନ୍ଦର କରୁଣ କାହାଣୀ ଆପଣଙ୍କୁ ବି ପଚାରିବାକୁ ବାଧ୍ୟ କରିବ, କ'ଣ ପାଇଁ ଏ ସମାଜ, କ'ଣ ପାଇଁ ଏ ଅସ୍ପୃଶ୍ୟତା ପଡ଼ି ରହିଥିଲା ସବୁ। କାନ୍ଧ ଦେଲେନି ଗାଁର ଜାତି ଲୋକ। ଏଭଳି ଏକ ସାମାଜିକ ବାସନ୍ଦ ଘଟଣା ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କରୁଆଝର ଗାଁରୁ ଆସିଛି। କରୁଆଝର ଗାଁର କମଳଲୋଚନ ପ୍ରଧାନ ନିଜ ପୁଅ ଅନିଲକୁ 3 ବର୍ଷ ଆଗରୁ ସୀମାଞ୍ଜଳି ସାହୁଙ୍କ ସହ ବୈଦିକ ରୀତିନୀତି ଅନୁଯାୟୀ ବାହା କରାଇଲେ। ବାହାଘର ଆଗରୁ ଗୋଟିଏ ଜାତିର ହୋଇଥିଲେ ମଧ୍ୟ ସମାଜ କହିଲା ଅନ୍ୟ ଜାତିରେ ତୁମେ ତାକୁ ବିବାହ କରିଛ। ସମାଜକୁ 20,000 ଟଙ୍କା ଦେଲେ ସମାଜ ଅନୁମତି ଦେବ ବିବାହ କରିବ। ଆଉ ଏହାପରେ ସମାଜକୁ ଦଣ୍ଡ ସ୍ୱରୂପ ଦେଇ ଭୋଜି ଭାତ ସହ ସାମାଜିକ ରୀତିନୀତିରେ ପୁଅକୁ ବାହା ବି କରାଇଲେ କମଳଲୋଚନ। ଜାତି ଭାଇ, ବନ୍ଧୁବାନ୍ଧବ, ଗ୍ରାମବାସୀ ବେଶ ଧୁମ୍ଧାମ୍ରେ ଭୋଜି ବି ଖାଇଲେ। ବାହାଘର ପରେ ତ ସବୁ ଠିକ୍ଠାକ୍ ହେଲା, ନବଦମ୍ପତି ଖୁସିରେ ରହିଲେ। ଦାମ୍ପତ୍ୟ ଜୀବନ ଖୁସିରେ ଥିବା ବେଳେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ସୀମାଞ୍ଜଳି ଆଉ ତାଙ୍କ ପରେ ଅନିଲ ପରିବାରରେ ଖୁସି ବଦଳରେ ଆସିଲା ଦୁଃଖର କଳାବାଦଲ। ଅନେକ ଟଙ୍କା ଖର୍ଚ୍ଚ କରିବି, ଡାକ୍ତରଖାନାରେ ଚିକିତ୍ସା କରାଇବି, ବିଧିର ବିଧାନ ଆଗରେ ହାର ମାନିଗଲା ଜୀବନ। ଆଉ ନିଜ ଶ୍ୱଶୁର ଘରେ ସୀମାଞ୍ଜଳିର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ସାମାଜିକ କର୍ମ ଓ ସବଦାହ ପାଇଁ ନିଜ ସମ୍ପର୍କୀୟ ସମାଜର ଜାତି ଭାଇଙ୍କୁ ଡାକିବା ପରେ ବି କେହି ଜଣେ ବି ଆସିଲେନି, ବରଂ କହିଲେ ତମ ଜାତି ଅଲଗା, ଅଲଗା ଜାତିରେ ବାହା କରିଛ, ଆମେ କାହିଁକି ଯିବୁ, କାହିଁକି ଶବ ସତ୍କାରରେ ସାମିଲ ହେବୁ। ବାହା ବେଳେ ଭୋଜି ତ ଖାଇଲେ, ହେଲେ ମୃତ୍ୟୁ ପରେ ବାସନ୍ଦ କଲେ ଅନିଲଙ୍କ ପରିବାର। କରୋନା ଟାଇମ୍ରେ ପଡ଼ି ରହିଲେ ପ୍ରେଗନେଣ୍ଟ ଥିଲେ, ସେଦିନ ପଡ଼ି ରହିଲେ ଆଉ ନେଇ ସରିଛି ନା, ଆଜି ପାରିଲେ ଯେଉଁଟା ପାରିଲେ ବି ଘରେ ଟ୍ରିଟମେଣ୍ଟ 2 ବର୍ଷ ଧର ରଖିଲି। ଆଜି ସକାଳେ 6 ବଜେଟା ଖୋଲା ଆଉ କିଏ ଶୋଷା କରି ତାକୁ ରୋଗୀ ଆସିଲେ ମୋତେ ବାଛନ କରିଛନ୍ ତୁମେ କିଏ ଆଶା ଆମ ସମାଜ ଯେନ୍ ଅଛନ୍ ଶୋଷା କରି ତାକୁ ରୋଗୀ ଆସିଲେ ଆମେ ବି ଖୋଲିଲା ଆଜ୍ଞା, ସେ ଶୋଷା କରିଲା ନେଇ ଚଲେ ବୋଲି ସେଟା ବି ଦେଇଛି ନାଇଁ ହେବ ନାଇଁ ହେଉଛି ଚଲୁଛି ଆଜ୍ଞା ପ୍ରାୟ ଜାଗାରେ ଚଲୁଛି ତାକୁ କ'ଣ କରି ଯେନ୍ତା କରିଲି ଆରେଞ୍ଜ ନାଇଁ ଧର ଆଜି ଥିଲେ ରାତି ଫରାତି ସବୁ ଯେ ସବୁ ବୁଝିପାରି ଅଛନ୍ ଆଜ୍ଞା ଦେଖ ତମର ସମାଜର ଯେନ୍ ମାନେ। ଏପଟେ ଖବର ପାଇ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ବଲାଙ୍ଗୀରର କର୍ମକର୍ତ୍ତା କରୁଆଝର ଗାଁକୁ ଆସି ଶବ ସତ୍କାର ପାଇଁ ବଲାଙ୍ଗୀରର ବିଭୂତିପଡ଼ା ଶ୍ମଶାନକୁ ଆଣି ତାଙ୍କୁ ଦାହ କରିବାର ବ୍ୟବସ୍ଥା କରିଥିଲେ। ଡେଗାଁ ପାଖେ ଯେନ୍ ଗାଁରେ ଅଛେ ତାଙ୍କୁ ବାସନ୍ଦ କରାଯାଇଛେ। ଆଜି ବି ସେ ଜାତି ପଥାର ଲାଗି ସେ ବିହାଘର ହେଇଥିଲେ, ସେ ଯେନ୍ ସ୍ତ୍ରୀଟା ବିହାଘର ହେଇଥିଲେ ତାଙ୍କର ବିହାଘରେ ଗାଁ ଲୋକ ଭୋଜି ବି ଖାଇଛନ୍, ତାପରେ ସବୁ କରି କରି ତାପରେ ବାସନ୍ କରିଛନ୍। ବାସନ୍ରେ ସେ ଲୋକଟା ଏକଲା, ଯେନ୍ ତାଙ୍କର ହଜବେଣ୍ଡଟା ଏକଲା କାନ୍ଦି କାନ୍ଦି ଆମକୁ ନେହୁରା ହେଇକରି କଲ୍ କଲେ ଯେ ଆମେ ମୁଇଁ ଏକଲା ଅଛେ, କି ଗାଁ ଲୋକ ସମସ୍ତେ ଦେଖୁଥିଲେ, ବାକି ଗାଁ ଲୋକ ଏତେ ତାଙ୍କୁ ଇଟା କରୁଥିଲା, ଜଣେ ଶବ ବି ହେଇଗଲା ତାକେ ସମ୍ମାନ ନେଇ ମିଳିଲା, ଯେନ୍ତାକି ଜିଲ୍ଲା ବେଲେ ତ ନେଇ ମିଳିଲା, ବାକି ମଲା ବେଲେ ବି ତାର ଶବ ହେଇକରି ବି ନେଇ ମିଳିଲା। ତାହାକି ଇଭେନ୍ ତାଙ୍କର ବାପା ବି ଡରୁଥିଲେ ଯେ ଆଇଲେ ଭେଲ୍ ମୁଇଁ ବାସନ ହେଇଯିମି ବୋଲିକିରି, ଇ ପ୍ରକାରର ଭୟ ଥିଲା। ତ ଆମେ ଯେଇକରି ତାଙ୍କୁ ଆଣିକରି ସମ୍ମାନରେ ହିନ୍ଦୁ ରୀତିରିବାଜରେ ଆମେ ଯାହା ଏଇନେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ହିନ୍ଦୁ ରୀତିରିବାଜରେ ଆମେ ତା ଶବ ଦାହ କର୍ମୁ ଆର୍ ସସମ୍ମାନରେ କରୁ। ସତରେ କେଡ଼େ ସ୍ୱାର୍ଥ ଏ ସମାଜ। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିନିଧି ଟିଭି।